ଟଳିଛି ବାତ୍ୟା ଦାନାର ଭୟ, କିନ୍ତୁ ଏବେ ବି ପାଣି ଘେରରେ ଅନେକ ପରିବାର। ରେବ କପାଳୀ ବୁଢ଼ାବଳଙ୍ଗ ସାଳନ୍ଦୀ ନଦୀ ସବୁ ବଢ଼ୁଥିବାରୁ ରାତି ପାହିଲା ବେଳକୁ ଘରେ ପଶୁଛି ଆଣ୍ଠୁଏ ଯାଏ ପାଣି। ଗ୍ରାମ ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ସମସ୍ତ ବିଭାଗ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। ଯେମିତିକି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଦମକଳ ବାହିନୀର କାର୍ଯ୍ୟ ସର୍ବାଗ୍ରେ ରହିଛି। ଆଉ ମଧ୍ୟ ବାଦ୍ ପଡ଼ିନାହାନ୍ତି ପୋଲିସ କର୍ମଚାରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଭଦ୍ରକରେ ବରିଷ୍ଠ ପୋଲିସ ଅଧିକାରୀ ତଥା ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କ ଟିମ୍‌କୁ ନେଇ ରାସ୍ତା ସଫା କରିବା ସହ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବାର ଦୃଶ୍ୟ ବେଶ ଆଶ୍ଚର୍ଯ୍ୟ କରିଥିଲା। ସମୟ ଥିଲା 26 ତାରିଖ ରାତି 8ଟା। ଖବର ଆସିଲା ପୋଲିସ କଣ୍ଟ୍ରୋଲ ରୁମ୍‌କୁ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ତିହିଡ଼ି ବ୍ଲକ ତଳଗୋପାବିନ୍ଧା ଗ୍ରାମରେ କିଛି ବୟସ୍କ ବ୍ୟକ୍ତି, ଛୋଟ ଛୁଆ ଓ ମହିଳା ଜଳବନ୍ଦୀରେ ଫସି ରହିଛନ୍ତି। ତେବେ ତତ୍କ୍ଷଣାତ୍ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସହ ଏସ୍ପି ଏମ୍ ସମ୍ବିତ ସମ୍ପଦ ବାହାରି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟ ପାଇଁ। ସାଙ୍ଗରେ ଥିଲେ ଓଡ୍ରାଫ୍ ଟିମ୍‌ର କର୍ମଚାରୀମାନେ। ସଠିକ୍ ସମୟରେ ପହଞ୍ଚିଥିଲେ ଜଳବନ୍ଦୀରେ ଥିବା ଲୋକଙ୍କ ପାଖରେ ଏବଂ ସୁରକ୍ଷିତ ଭାବରେ 30 ଜଣ ଜଳବନ୍ଦୀଙ୍କୁ ଉଦ୍ଧାର କରି ନିକଟରେ ଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଐଶାନ୍ୟ ଚଣ୍ଡୀ ଉଚ୍ଚ ବିଦ୍ୟାଳୟକୁ ଆଣି ରଖିବା ସହ ଖାଇବାର ବନ୍ଦୋବସ୍ତ କରିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଯେହେତୁ ସାଳନ୍ଦୀ ନଦୀର ଜଳସ୍ତର ବଢ଼ୁଛି ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଜଳସ୍ତର କମିବା ଯାଏ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ବୋଲି, ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଯୋଦ୍ଧାଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ନାୟକ। ତେବେ ସମସ୍ତ ଘଟଣାକୁ ନେଇ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଆମର ସିମିଲିପାଲ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭର୍ର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା, ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ ପୋଲିସ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ ସ୍ପଟକୁ ପହଞ୍ଚିକିରି ଏସ୍ପିଙ୍କ ସହିତ ମୁଁ ନିଜେ ପହଞ୍ଚିକିରି ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ବୋଟ୍ ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର୍ ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଟ୍ରାନ୍ସ ମୋବିଲିଟି ମଡର୍ନ ଇଲେକ୍ଟ୍ରିକ୍ ସ୍କୁଟର୍ସ